ଚାଲନ୍ତୁ ସାଙ୍ଗମାନେ, ଆମେ ଯିବା ଆଜି ଉଜ୍ଜୈନ ମହାକାଲେଶ୍ୱର। ଏ ଆମେ ଭରୁଚ ପ୍ଲାଟଫର୍ମ ଆସିଥିଲୁ। ପ୍ଲାଟଫର୍ମରୁ ଆମେ ଟିକେଟ୍ କାଟି ନେଲୁ। ଟିକେଟ୍ କାଟିକି ପ୍ଲାଟଫର୍ମ ଭିତରକୁ ଚାଲିଲୁ। ଦେଖିଲୁ କେହି ଲୋକ ନାହାନ୍ତି। ଆମେ ବସି ପଡ଼ିଥିଲୁ। ଆମ ଟ୍ରେନ୍ ବି ଲେଟ୍ ଥିଲା। ତ କିଛି ସମୟ ଅପେକ୍ଷା କଲା ପରେ ଆମ ଟ୍ରେନ୍ ଆସିଯାଇଥିଲା। ଟ୍ରେନ୍ ଆସିଲା ପରେ ଆମେ ଏଇ ଟ୍ରେନ୍ ଭିତରେ ଚଢ଼ିକି ଦେଖିଲା ବେଳକୁ ବହୁତ ଲୋକ ଅଛନ୍ତି, ଯାଇ ହେବନି। ତ ଆମେ ବାଧ୍ୟ ହୋଇ ଡୋର୍ ପାଖେ ଠିଆ ହେଇଗଲୁ। ଗୋଟେ ରାତି ଟ୍ରେନରେ କାଟିଲା ପରେ ସକାଳୁ ଆସି ପହଞ୍ଚି ଯାଇଥିଲୁ ଆମେ ଉଜ୍ଜୈନ ପ୍ଲାଟଫର୍ମରେ। ତ ଡେରି ନକରି ଆମେ ବାହାରକୁ, ପ୍ଲାଟଫର୍ମ ବାହାରକୁ ପଳେଇଥିଲୁ। ପ୍ଲାଟଫର୍ମ ବାହାରେ ଦେଖିଲା ବେଳକୁ ଏଠି ଏ ଗାଡ଼ି ଆସିକି ହର୍ନ ମାରିଲାଣି। ତ ଗାଡ଼ିରେ ବସି ଆମେ ଆସିଲୁ ହୋଟେଲ। ହୋଟେଲରେ ଫ୍ରେଶ୍ ହୋଇ ଆମେ ବାହାରି ପଡ଼ିଲୁ ମହାକାଲେଶ୍ୱର। ତ ରାସ୍ତାରେ ଗଲାବେଳେ ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଭାବେ ଲୋକ ଭିଡ଼ ଅଛନ୍ତି। ତ ଆମେ ମନ୍ଦିର ପାଖରେ ପହଞ୍ଚି ସାରିବା ପରେ ମୁଁ ମୋ ମୁଣ୍ଡରେ କରିଦେଇଥିଲି ମହାକାଳଙ୍କର ଟୀକା। ତ ଟୀକା ଲଗେଇ ସାରିବା ପରେ ଆମେ ଏବେ ଧୀରେ ଧୀରେ ବଢ଼ିଥିଲୁ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଲୋକମାନଙ୍କର ଏତେ ଭିଡ଼ ଥିଲା ଯେ ଆମେ ମନ୍ଦିର ଭିତରକୁ ଯିବୁ କେମିତି, ସେଇ କଥା ପ୍ରଥମେ ଭାବିଥିଲୁ। ତଥାପି ଆମେ କିଛି ଡେରି ନ କରି ଧୀରେ ଧୀରେ ଆଗକୁ ବଢ଼ିଥିଲୁ। ଭିତରେ ପହଞ୍ଚିବା ପରେ ଆମେ ଦେଖିଥିଲୁ ଲୋକମାନଙ୍କର ବହୁତ ବଡ଼ ଲାଇନ୍ ଲାଗିଛି। ଲୋକ ଖାଲି ଏପଟ ସେପଟ, ସେପଟ ଏପଟ। ଆମେ ବି ଏପଟ ସେପଟ ହେଇ ପହଞ୍ଚି ଯାଇଥିଲୁ ଠାକୁରଙ୍କ ପାଖରେ। ଠାକୁରଙ୍କଠୁ କିଛି ଆଶୀର୍ବାଦ ନେଇ ଆମେ ଆଗକୁ ଆଗକୁ ବଢ଼ିଥିଲୁ। ଆଗକୁ ବଢ଼ିବା ଭିତରେ ଦେଖିଥିଲୁ ଠାକୁରଙ୍କ ଆଳତି ଥିଲା। ଆଳତି ଦେଖି ସାରିବା ପରେ ଆମେ କିଛି ଫଟୋ ଉଠେଇଲୁ। ଡେରି ନ କରି ଆମେ ବାହାରି ଯାଇଥିଲୁ ଆମ ହୋଟେଲକୁ। ଏଇ ଥିଲା ଆମ ଉଜ୍ଜୈନ ଟ୍ରିପ୍।